जदि आपण बेंगल करते तो यही मानने ये पैसा रेंज रे आप पांचटा कि छटा सेटअप बाहर जाता तो कहीं ना बेंगल कर हेलो फ्रेंड देखुं पपुर मोर जाऊ टाइगर जन घर पाखकु आज टे छोट भिड कराजे गाड़ी कम केमी कौन हो ये आम सिपु यार भी मिस्टर सिपु ना यूट्यूब चैनल अच्छी तो ये देखें ये हूँ हाई फ्रिक्वेन्सी घर यहाँ गाड़ी तो आम यही गाड़ी जी तो गुणी गाणी हो जाए गाँव में तो आम से पलिज गाँ छाड़ी रसगुल्ला दीहर जो लवंग पुरे खे बोधे का आम ए चलु देखते सामने अच्छी ग्रीन पावर गाड़ी एटा हूँ ग्रीन पावर घर ऑफिस दीटा मिसिक ये अच्छी तो यहाँ हूँ हल्दीडीओ रु चांदवाली जीवा बाट चांदवाली हल्दीडीओ बाईपास बाईपास जहाँ भी कही पारे हाँ तो ये गोटे फेमस दुकान अच्छी पप्पू कॉफी शॉप आ समस्ते आसती संध्या बेले दीपर राति बारटा गोटे जिते आसपार सब पाखे एवेलेबल रोज जिन कि ना कि तो चलतु पुणी आग को देखा हम तो आम आगे जाइल बस मार्केट रे देखते यहाँ हूँ बाईपास मार्केट तो यही रोडटा कहतु कमेंट करो रोडटा आप प्राय कि लोक तो जान ना तो जी भी जानते कमेंट कर दिखते यहाँ कौ जगह तापर आम पहुँचल आसिक बंद छक तो यहाँ देख दिखु बंद छक तो ये लिखाई भद्रक आप स्वागत करती तो लेखा तो देखी थी आप सब तो पुणी आम जावा को पटे आगरपड़ा लाइन में आम जावा देखि दिंतु यहाँ हूँ भद्रक गोटे बोली खणी जगह जे कि आमर वेदांत यहाँ फास्ट थी फेकर एवं कितना ना चेज हो वेदांत हो तो आम पुणी सीधा जीवा सीधा गले कौन ना गोटे आगरपड़ा लाइन आ गए पहुँच बंत लाइन यहाँ आगरपड़ा रोड यहाँ हूँ बंत रोड बंत आनंदपुर कॉलेज देख पार ये हूँ बरपदा कॉलेज हूँ कॉलेज रो गेट यूट्यूबर सुदर्शन ये देख पारे सुदर्शन गपिले आम यूट्यूबर हीरो जी ये हनीश ना ये एम सी स्टैंड ना चश्मा पिंधिक कम कर देखिपे टे असुविधा करना से सब हाफ पैंट पिंधिक कम कर आम सिपु बाबू बापू नहीं ना पा सी जा तो देखिपे आम ए टाइगर जोन जो गाड़ी कम होमें पहुँची जाइ तो फ्रंट देखते गाड़ी केमी कौन देखा जा तो यहाँ हूँ टाटा अल्ट्रा टी11 देखी दिंतु गाड़ी
ତ ଏବେ ଯିବା ଆମେ ଭାଇଙ୍କ ସହିତ ଟିକେ କଥା ହେବା, ସୋମ ଭାଇ ସହିତ ଯିଏକି ଟାଇଗର ନାମରେ ପରିଚିତ। ଆସନ୍ତୁ ଭାଇ, ଆସୁନାହାନ୍ତି? ତ ଆମ ଟାଇଗର ଭାଇ, ଯିଏ ଟାଇଗର ଜୋନର ମେନ୍ ଓନର, ଆଉ ତାଙ୍କ ଭାଇ। ଆଉ ଭାଇ, କେବେଠୁ କ'ଣ ଗାଡ଼ି କାମ ଚାଲିଲାଣି? ଗାଡ଼ି 20ରୁ ଷ୍ଟାର୍ଟ ହେଇଛି। 20ରୁ ଷ୍ଟାର୍ଟ, ଏବେ 10 ଦିନ ହେଲା କାମ, 30% କାମ ଦେଖିପାରୁଛି, କମ୍ପ୍ଲିଟ ହୋଇଯାଇଛି। ଆଉ କେବେ କ'ଣ ଫିନିଶ ହବ? ଫିନିଶ ବାପୁ ନାହିଁ, ଯେଉଁ ସ୍ତ୍ରୀ ମିସ୍ତ୍ରୀ, ସେ କହୁଛନ୍ତି 15-1500 ଥାଦେବେ, ଫିନିସିଂ କରିଦେବେ। ବାକି ତାପରେ ଇଣ୍ଟେରିୟର ଅଛି, ଇଣ୍ଟେରିୟର 5 ଦିନ ଲାଗିବ, ମାନେ ଏସି ଚେମ୍ବରଟା ହବ ତ, 5 ଦିନ ଲାଗିବ। ତାପରେ ଆମର ସବୁ ଫିଟିଂ ସହିତ ଆମକୁ 20 ତାରିଖ ଭିତରେ ସରିଯିବ। 22 ତାରିଖ ଆମେ ରଖିଛୁ DSP ସେଟିଂ, ଆଉ 25 ତାରିଖ ରଖିଛୁ ଲାଇଭ୍ ପ୍ରୋଗ୍ରାମିଂ, ଆଉ 27 ତାରିଖ ରଖିଛୁ ଓପନିଂ। ମାନେ ଦିନ ହବ ଡାଇରେକ୍ଟ ଆସ, ଖାଅ ପିଅ, ନାଚ ଝୁମ, ମାନେ ଗୋଟେ ଗ୍ରାଣ୍ଡ ଓପନିଂ ହବ। ସେଥିପାଇଁ ଡାକୁଛି, ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ ବହୁତ ସାରା ମଜାମସ୍ତି କରି ଆସନ୍ତୁ। ସମସ୍ତଙ୍କୁ ଇନଭାଇଟ୍ ରହିଲା ଯେ ସେଦିନ, ଯିଏ ବି ଆସିପାରିବେ ସବୁ ଆସିପାରିବେ, କିଛି ପ୍ରୋବ୍ଲେମ୍। ଠିକ୍ ଅଛି, ଆଉ କହିବାକୁ କ'ଣ ଚାହୁଁଛି ନା, ଗାଡ଼ିରେ କେତେ କ'ଣ ଖର୍ଚ୍ଚ ହେଉଛି? ଗାଡ଼ିରେ ଆମେ ନର୍ମାଲ ତ ହିସାବ କରିଥିଲୁ 1 କୋଟି 20। ମୋ କହିବା କଥାରେ, ଯଦି 1 କୋଟି 20 ଖର୍ଚ୍ଚ କରୁଛନ୍ତି, କେତେ ଦିନ ଭିତରେ ପଇସାଟା ଆପଣଙ୍କୁ ରିଟର୍ଣ୍ଣ ମିଳିବ, ସେଇ ହିସାବରେ ଆପଣ ଭାବିଛନ୍ତି କିଛି? ସେଇଟା ରିଟର୍ଣ୍ଣ ଭାବିବାଟା ଭୁଲ। ଆଉ ଆମେ ବର୍ତ୍ତମାନ କ'ଣ ନା, ଡିଜି ସେଟଅପ୍ରେ ଆମେ ନୂଆ କରୁଛୁ, ଯେହେତୁ ନୂଆ ଆମେ ଡିଜାଇନ ଚେଞ୍ଜ କରିମୁ ଗାଡ଼ି ଉପରେ, ପଇସା ବର୍ତ୍ତମାନ ଯାହା ପ୍ରକାର ଗାଡ଼ି ଉପରେ ଖର୍ଚ୍ଚ କରିମୁ। ଆଗେ ଫାଷ୍ଟ ବ୍ରାଣ୍ଡ, ବ୍ରାଣ୍ଡ ହେଲା ପରେ ଇନକମ୍ କରାଯିବ। ବର୍ତ୍ତମାନ ଯେହେତୁ ନୂଆ କେହି ଜାଣିନାହାନ୍ତି, ତ ବର୍ତ୍ତମାନ ଇନକମ୍ କହିତେ ଗଲେ 0, ପ୍ରଫିଟ୍ 0। ଏବେ କେବଳ ନାହିଁ ଦରକାର, ଏବେ ନାହିଁ ଦରକାର, କିନ୍ତୁ ମୋତେ ପ୍ରମୋସନ ନେବା ଦରକାର। ଠିକ୍ ଅଛି, ପବ୍ଲିକ ଭଲ ପାଇବା ଦରକାର। ଆଉ କହିବା କ'ଣ ଜାଣିଛ ନା, ଏଇଟା କେବଳ ପ୍ରଫେସନାଲ କାହିଁ କଲେ, ଆପଣ ବେଙ୍ଗଲ ବି କରିପାରିଥାନ୍ତେ। ଆକ୍ଚୁଆଲି ମୋତେ ସେ ବହୁତ ଜୋର ବାଜିବାଟା ମୋତେ ଭଲ ଲାଗେ, ମାନେ ଛାତି ମାତି ଇଏ ହେବ, ଏବେ ତ ରୁଲ ରେଗୁଲେସନ ଜାଣିଥିବେ, ସେଥିପାଇଁ ମୋତେ ବେଙ୍ଗଲ ପସନ୍ଦ ହେଲାନି, ତ ମୋତେ ପ୍ରଫେସନାଲ ହିଁ ପସନ୍ଦ। ଆଉ କାହିଁକିନା ଆମର ଯେ ଲାଇନରେ ଲଗାଉଛି, ଥିବା ମାଇକିଂ ଫାଇକିଂ ପାଇଁ ଲାଇନରେ ଭୋକାଲଟା ଭଲ ଭାବେ, ଆଉ ବେସ୍ର ପପ୍ ଅରିଜିନାଲ କାହିଁକି ଲଗାଉଛି ନା, ଟିକେ ଯିଏ କହିପାରିନି ଯେ ଟାଇଗର ଜୋନର ମାନେ ବେଙ୍ଗଲ ପଶୁଛି, ବେଙ୍ଗଲ ୱାର୍ଡ଼ଟା ହିଁ ମୋତେ ବହୁତ ଖରାପ ଲାଗେ ନା, ଟିକେ ସେଥିପାଇଁ ବେଙ୍ଗଲ ରଖୁନି, ସବୁ ପ୍ରଫେସନାଲ ହିଁ କରୁଛି। ଠିକ୍ ଅଛି, ଯଦି ଆପଣ ବେଙ୍ଗଲ କରିଥାନ୍ତେ, ତ ଏଇ ମାନେ ଏତିକି ପଇସା ରେଞ୍ଜରେ ଆପଣଙ୍କର 5-6 ସେଟଅପ୍ ବାହାରି ଯାଇଥାନ୍ତା? ସେଟା ତ କହିପାରିବିନି, କାହିଁକି ଆମେ ବେଙ୍ଗଲ କରିନୁ, ଆମେ ମୁଁ ବି ନୂଆ କି ଜାଣିନୁ। ନାଇଁ, 1 କୋଟି 20 ଲକ୍ଷ କିମ୍ବା 1 କୋଟି 50 ଲକ୍ଷରେ ନିହାତି 25-30 ଲକ୍ଷ ହେଲେ 4-5 ଡିଜେ ହେଇଯାଇଥାନ୍ତା। 2ଟା ତ ହେଇଯିବ, କାହିଁକିନା ଆଜିର ଜଣେ କରିଥିଲେ, ପଚାରିଲେ ଯେ ତାଙ୍କ ହୋମ୍ ଟୁର୍ରେ, ପୁପୁନାଇଙ୍କ ହୋମ୍ ଟୁର୍ରେ, ଡିଜେରେ କେତେ ଟଙ୍କା ଖର୍ଚ୍ଚ ହେବ, ସେ କହିଲେ 30ରେ ହେଇଯିବ, 40ରେ ହେଇଯିବ, 50ରେ ହେଇଯିବ। ସେଇଭଳିଆ ତାହେଲେ ହିସାବ କରନ୍ତୁ, 30-40ରେ ହେଇଗଲେ ଛୋଟ ମୋଟ ଡିଜେ 4ଟା ହେଇଯିବ, କିନ୍ତୁ ଆମର କିଛି ବଡ଼ କରିବାର ଅଛି, ତ ସେଥିପାଇଁ। ହଉ, ତାର ଆଉ କ'ଣ କହୁଥିଲେ, ଡିଜାଇନ କ'ଣ କେମିତି କ'ଣ ରହିବ? ପଛ ଡିଜାଇନ ବର୍ତ୍ତମାନ ହାଇଟ୍ରେ ଚାଲିଛି, ବର୍ତ୍ତମାନ ଲୋକ ଯେଉଁଟା ଭାବିଛନ୍ତି, ଯେଉଁ ଏମିତି ବାହାରିଛି ଯେଉଁଟା, ସେଇଟା ଲୋକ ଭାବୁଛନ୍ତି, କିନ୍ତୁ ସେ ସେଟଅପ୍ରେ କାମ ଆମର ହେଉନି। ଆମେ ଯେଉଁ ଅଲଗା ୟୁନିକ୍ କରୁଛୁ, କାହିଁକିନା ଆମେ ଦେଖେଇଛୁ ଗୋଟେ, କରୁଛୁ ଗୋଟେ, କାହିଁକିନା ନହେଲେ ଆସିବେନି ଲୋକ। ଆମେ ଇଏ 5-7 ଦିନ ପରେ ବ୍ୟାକ୍ ଡିଜାଇନ୍ ଷ୍ଟାର୍ଟ ହେବ, ଆମେ ହାଇଟ୍ କରିକି କାମ କରିବୁ, ଦେଖିବୁ ନାହିଁ କି, ଆଉ କିଛି ମାନେ ଭିଡ଼ିଓ ଫିଡ଼ିଓ ବି ଆମେ ମନା କରିବୁ ବି କରନ ଗୋଟେ, କାହିଁକିନା ସେଇଟା ହାଇଟ୍ ରହିଲେ 27 ଲୋକ ଆସିବେ, ଆସୁ ଆମେ ଚାହୁଁଛୁ 27 ଜଏନ୍ କରନ୍ତୁ ସବୁ। ଠିକ୍ ଅଛି, ମାନେ ସସ୍ପେନ୍ସ ରଖୁଛନ୍ତି ଯେ ଆସିକି ଲୋକ ହଠାତ୍ କରିକି ଦେଖିବେ ଯେ କ'ଣ ନା ଏଇ ଡିଜାଇନ୍ ହେଇଛି, ତ ବଢ଼ିଆ କଥା। ଆଉ କ'ଣ କହୁଥିଲା, ଡିସପ୍ଲେ କେମିତି କ'ଣ ସାଇଜ୍ ରଖିବ ସବୁ? ଡିସପ୍ଲେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପୁରା ଡିସପ୍ଲେ, ହଁ, ପାଖାପାଖି 6.5 ଫୁଟ ବାଇ ଆମର ଡିସପ୍ଲେ ଲାଗିବ, 6-6 ଡିସପ୍ଲେ ଲାଗିବ। କେମିତି ଏଇଟା, ହ୍ୟାଣ୍ଡ ଫିଟିଂ ଡିସପ୍ଲେ ନା ଆପଣି ରନିସାନ ପାଖରୁ ଆସୁଛି ମାଟାରେ, ଆଉ 24-24 ଏଇଠି ଲାଗିବ ଆମର, 9-18 ଲାଗିବ ଆପଣ, ଲାଗିବ ଗୋଟେ ଗୋଟେ। ଠିକ୍ ଅଛି, 20 ଆଉ ବ୍ୟାକ୍ ସାଇଡ୍ 40। ଆପଣ କେତେ କେବିର ଡିଜି ଲଗାଉଛନ୍ତି ଏଥିରେ? ଆମର ସିଙ୍ଗିଲ ଫେଜ୍ ଲାଗିଛି ଟାଟାର, ଆଉ ସାମ୍ନା ଯେଉଁ ଲେଟର ବୋର୍ଡ କରିବେ, ଡିସପ୍ଲେ ନା ଆପଣ ଲେଟର କରିବେ? ଲେଟର ବୋର୍ଡ ଅଛି, କିନ୍ତୁ ଲେଟର ବୋର୍ଡର କିଛି ଅଲଗା ଡିଜାଇନ୍ କରିବୁ, ନ୍ୟୁ କିଛି ରଖିଛନ୍ତି? ଆଉ ଲେଟର ବୋର୍ଡ କରୁଛନ୍ତି ଆମର ଯେଉଁ ଉତ୍କଳ ପ୍ରିଣ୍ଟ, ଉତ୍କଳ ପ୍ରିଣ୍ଟ ସେ କରୁଛନ୍ତି। ଆଉ ସାର୍ପି କେଉଁ ବ୍ରାଣ୍ଡରେ କ'ଣ ଲଗେଇବେ? ସାର୍ପି ଆମର ଲାଇଟ୍ ସିଷ୍ଟମେଟିକ, ଆମର BSN ସାଉଣ୍ଡ ସିଷ୍ଟମେଟିକ, ପପ୍ ରହିବ। ଆଉ ଯେଉଁ ସାର୍ପି ରହିବ କ'ଣ, BSN ର ବିଷ୍ଟ ଅଲ୍ଟ୍ରା
କେତେ ପିସ୍ କ'ଣ ଲାଗିବ ଫୁଲ୍ ସେଟ୍ଅପ୍ ରେ ନର୍ମାଲ ସେଟ୍ଅପ୍ ରେ କେତେ ପିସ୍ ଲାଗିବ ନର୍ମାଲ ସେଟ୍ଅପ୍ ରେ ଆମର 26 30 ରହୁଛି ଆଉ ତା ଉପର ସେଟ୍ଅପ୍ ରେ ରଖିଛୁ ଆମେ 46 50 ତା ଉପର ସେଟ୍ଅପ୍ ଯେଟା ଗ୍ରାଣ୍ଡ ସେଟ୍ଅପ୍ ଆମର ସେଟା 110 ରୁପି ମାନେ 110 ହଁ ତିନିଟା କ୍ୟାଟାଗରି ର ରହୁଛି ହଁ ମାନେ କୋଉ ଯାଉ କିମିତି କ'ଣ ପସିବ ସେଟା ଦେଖି ପଡ଼ିବ ତାପରେ ଆଉ ଏସବୁ ବୁଝାବୁଝି କିଏ କରିବେ ଭାଇ କରିବେ ନା ଆପଣ କରିବେ ମୁଁ ଡିଲ୍ କରିବି ତ ଭାଇ ଆପଣ ଯେଉଁ ସବୁ ବୁଝାବୁଝି କରିବେ କେମିତି କ'ଣ ଆପଣଙ୍କର ଏଇଟା ଯେମିତିକି ଏଇ ଜାଗାକୁ ଗଲେ ଆଉ ସେ ଜାଗା ଫାର୍ଷ୍ଟ ପ୍ଲେସ୍ ଦେଖିବେ ନା ଡାଇରେକ୍ଟ ଏମିତି ଗଲେ ମାନେ ନୂଆ ଫ୍ରେଶ୍ ନା ଆପଣ ତ କେମିତି କ'ଣ ହ୍ୟାଣ୍ଡେଲ୍ କରିବେ ଯେଉଁଠି ବିଗ୍ ସେଟ୍ଅପ୍ ଯିବ ସେଠି ତ ପ୍ରଥମେ ଯାଇ ଜାଗା ଦେଖିବାକୁ ପଡ଼ିବ କ'ଣ ଅଛି ସିଚୁଏସନ୍ ନାହିଁ ସେଇ ହିସାବରେ କାମ କରିବାକୁ ପଡ଼ିବ ଆମେ ଯାଉ କି ଆମ ପାଇଲଟ୍ ଯାଉ ଯିଏ ବେଳେ ଆମ ଛୁଆ ଜାଗା ଦେଖିବ କାହିଁକିନା ଆମର ଏଇଟା ନର୍ମାଲ୍ ସେଟ୍ଅପ୍ଟା ବି 13 ଫୁଟ୍ ହେଇଯାଉଛି ବେଗ୍ ସାଇଡ଼୍ ଆଉ ଫୁଲ୍ ସେଟ୍ଅପ୍ ହେଲେ ଆମର ପ୍ଲାନ୍ ଅଛି 18 ଫୁଟ୍ 19 ଫୁଟ୍ ହେଇଯିବ ଫୁଲ୍ ସେଟ୍ଅପ୍ ଯେଉଁଟା ଗ୍ରାଣ୍ଡ ସେଟ୍ଅପ୍ ଆଉ ଚଉଡ଼ା ବି ତା 7 ଫୁଟ୍ ହେଇଯିବ ତ ସେଥିପାଇଁ ଆମେ ଆମ ଯିଏ ପାଇଲଟ୍ ଅଛି କି ନନା ହଉ ଯିଏ ବି ହଉ ଚାହୁଁଛନ୍ତି ବୁକ୍ କଲେ ଆପଣ କେମିତି ଆସିବାକୁ ପଡ଼ିବ ନା ଏମିତି ଫୋନ୍ରେ କହିପାରିବେ ଅନଲାଇନ୍ରେ ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି ତାହେଲେ ବୁକ୍ କରିବ ଆପଣ ଯଦି ଡାଇରେକ୍ଟ ଓପନିଂ ଦିନ ଆସି ବୁକ୍ କରିବୁ ଯଦି ଅଫିସ୍ କି ବଞ୍ଚ ହେଉଛି ସେଠି ବୁକ୍ ହେବ ଯେଉଁଠିକି ଆସିବା ଏଠିକି ଆସିଲେ ବୁକ୍ ହେବ ଯେଉଁଠିକି ଆପଣ ଯିବେ ଏଠି ଆସିଲେ ଡାଇରେକ୍ଟ ସେଟ୍ଅପ୍ ଦେଖିଲେ ବୁକ୍ ହେଲା ଅଫିସ୍ ଗଲେ ଆପଣ ଏଠି ଗୋଟେ ବଡ଼ ଡିସପ୍ଲେ ଲାଗିଛି ସେଠି ଦେଖିଲେ ବୁକ୍ କରିବେ ସବୁ ପ୍ରକାର ଫ୍ୟାସିଲିଟି ଅଛି ଠିକ୍ ଅଛି ଆପଣ ନମ୍ବରଟା ଟିକେ କହିଦିଅନ୍ତୁ ଯେମିତିକି କଷ୍ଟମର କେୟାର 7978508384 ଠିକ୍ ଅଛି ଆଉ ଟିକେ ଭିୟୁଟା ଟିକେ ଦେଇଦିଅନ୍ତୁ ଯେମିତିକି ପାଖ ଆଗରେ କ'ଣ ଅଛି ଆପଣଙ୍କ ମନ୍ଦିର ଯେମିତି ଏଇଠି ଆମର ମନ୍ଦିର ଅଛି ପାଞ୍ଚଟା ଚାଲନ୍ତୁ ସବୁ ଠାକୁର ଅଛନ୍ତି ଶିବ ପାର୍ବତୀ ଆପଣଙ୍କର ରାଧାକୃଷ୍ଣ ହନୁମାନ ସବୁ ତିନିଟା ମନ୍ଦିର ସେପଟ ସାଇଡ଼ରେ ଦୁଇଟା ମନ୍ଦିର ଅଛି ଦେଖନ୍ତୁ ଭାଇଙ୍କର ମାନେ ନିଜର ପର୍ସନାଲ ଯେମିତି କୁହନ୍ତିନି କି ନିଜେ ତାଙ୍କର ପୂର୍ବପୁରୁଷ ଯେତିକି ସବୁ ଅମାନତ ଅଛି ସେସବୁ ଖର୍ଚ୍ଚ ହେଇକି ସବୁ କରିଛନ୍ତି କିଛି ହଁ ଏଇଠି ବୁକ୍ କରିପାରିବେ ବାହାଘର ପାଇଁ ବି ଭାଇ ଗୋଟେ ଭଲ କଥା କହିଲେ ଯେ ମାନେ ଯିଏ ବି ବାହାଘର କରିପାରିବେ ଏଇଠି କେବଳ ବ୍ରାହ୍ମଣ ପଇସା ନେବେ ବାକି ମାନେ ହଁ ଯାହା ଆପଣ ଦେବେ ସେଇ ହିସାବରେ ପଇସା ଆସିବ ଆଉ ହଁ ଏଇଟା ଦେଖନ୍ତୁ ଏଇଟା କାଉଣ୍ଟର ରହୁଛି ଯେମିତି ବାହାଘର ଫାଘର ହେଲେ କି ମନ୍ଦିର ଭିତରୁ ଏଣ୍ଟ୍ରି କରିବା ପାଇଁ ହେଲେ କାଉଣ୍ଟର ଏଇଟା ରହୁଛି ହଁ ସବୁବେଳେ ଆସିବେ କିଛି ମନା କରୁ ମନ୍ଦିର ଦେଖନ୍ତୁ ପୁରା ଗ୍ଲାସ୍ ତିଆରି ହେଇଛି ସବୁ ଉପର ଗୁଡା ସବୁ ମାନେ ଓଡ଼ିଶା ମିସ୍ତ୍ରୀ ନୁହେଁ କହିବାକୁ ଗଲେ ରାଜସ୍ଥାନ ମିସ୍ତ୍ରୀ ପ୍ରସାଦ ଅନ୍ନ ଯୋଉ ହଉଛି ଖାଇବାଟା ଏଇଠି ସେଥିପାଇଁ ଭିଡ଼ ହୁଏ ଠିକ ଏ ଖାଇବାଟା ଏଇଠି ଭଲ ହୁଏ ଆପଣ 50-60 ଟଙ୍କା ମିଲ୍ ଆପଣ କୋଉ ଜାଗାରେ ଖାଇପାରିବେନି ଭଲ ଲାଗିବନି କିନ୍ତୁ ଏଇ ଜାଗାରେ ବି ଖାଇକି ସେ କହିଛନ୍ତି ୟା ଫିଡ଼ବ୍ୟାକ୍ କ'ଣ ଯିଏ ଥରେ ଖାଇଛନ୍ତି ସେ ନିହାତି ଭାବେ 10 ଥର ଖଣ୍ଡେ ଆସିବେ ବାକି ସବୁ ପ୍ରକାର ଗଛ ଲାଗିବ ଦେଖଉଛନ୍ତି ତ ସବୁ ଗଛରେ ଏବେ ବି ଫଳ ତ ହେଇଛି ଆମ୍ବ ହେଇଛି ଦେଖ କମଳା ବି ଆମ୍ବ ବି ଏପର୍ଯ୍ୟନ୍ତ 12 ମାସ ଆଉ
କିଛି କାହାକୁ ବାରଣ ନାହିଁ ଯେ କେୟାରଟେକର ହଁ ବହୁତ କଷ୍ଟ କରୁଛନ୍ତି ମାନେ ଦେଖନ୍ତୁ ଚାରି ପାଞ୍ଚ ଜଣ ମାଛ ଦେଖନ୍ତୁ ଏଇ ଘରେ ସବୁ ଡିଜେ ପିଲା ସବୁ ରହିବେ ଏଠି ତ ପଛପଟେ ତ ମନ୍ଦିର ଅଛି ଦେଖିଥିବେ ତ ଯିଏ ବି ଭାବନ୍ତୁ ଏଠି ଜବ୍ ମାନେ କାମ ବି ଯିଏ ବି କରିବେ ନା ତାଙ୍କ ପାଇଁ ବହୁତ ଖୁସି ଖବର ଯେ ପାଖରେ ଗୋଟେ ମନ୍ଦିର ରହୁଛି ଆଉ ଜାଗା ବି ଦେଖୁଛନ୍ତି ତ ଦେଖୁଥିବେ ଆପଣ ଯେ ଇଲେକ୍ଟ୍ରି ପୋଲ୍ ଦେଖାହେଉଛି ଯେଉଁ ଆଗରେ ସେତେ ଯାଏଁ ଭାଇଙ୍କର ଜାଗା ସବୁ ରହିଛି ଏଠି ଚାଲନ୍ତୁ ଆମେ ପୁଣି ହର୍ନରେ ବି ସାଉଣ୍ଡ ଆପଣଙ୍କୁ ଶୁଣିବୁ ହର୍ନ ଲାଗିଛି ନୂଆ ପ୍ରକାର କିଛି ତ ଏଇଠି ଦେଖନ୍ତୁ ତୁରି ଦେଖାଯାଉଥିବ ଆପଣଙ୍କୁ ଆଉ ଆମେ ନୂଆ କିଛି କଣ ପାଇଲଟ ନୁହଁ କଲ ମି ପିଲଟ ପିଲଟ ଠିକ ଅଛି ଚାଲିଛି କାମ ପାୱାର ଭାଙ୍ଗିଥିଲା ଯୋଉ ଡିଜେ ଆକ୍ସିଡେଣ୍ଟ ହେଇଥିଲା ଯୋଉଟା ଆମର ଯେମିତି ଆମର ପିଲା ବି କିଛି ବସିକି ଯିବେ ଏଧାରେ ପିଲା ବସେଇବୁନୁ କାହିଁକିନା ରିକ୍ସ ଗଳି ପଡ଼ିବ କ'ଣ ହବ ପିଲା ବସେଇବୁ ବାକି ଆମ ଲାଇଫ୍ ଫାଇଟ୍ ତାର ମାର ପାଲ ଫାଲ ଏଧର ଠିକ୍ ଅଛି ହଉ ହଉ ଭାଇ ଦେଖା କରିକି ବହୁତ ଭଲ ଲାଗିଲା ଆଉ ପୁଣି ଆସିବୁ ଗାଡ଼ି ପୁଣି ଯେତେବେଳେ ଗ୍ରାଣ୍ଡ ଓପନିଂ ହବ ପୁଣି ଆସିବୁ ଠିକ୍ ଅଛି ଧନ୍ୟବାଦ।